ନମସ୍କାର ବନ୍ଧୁମାନେ ଏବଂ ହାପି ନ୍ୟୁ ଇୟର୍ ଆପଣମାନଙ୍କ ସମସ୍ତଙ୍କୁ। ଆଜି ମୁଁ ଗୋଟିଏ ଏପରି ଟ୍ରିକ୍ ବତାଇବାକୁ ଯାଉଛି, ଯାହାଦ୍ୱାରା କି ଆପଣଙ୍କର ଗୋଟିଏ ଫୋନ୍ ଦୁଇଟି ଭାବରେ, ଦୁଇଟି ଫୋନ୍ ଭାବରେ ୟୁଜ୍ ହେବ ବା ଦୁଇଟି ଫୋନ୍ ଭାବରେ ଆପଣ ୟୁଜ୍ କରିପାରିବେ। ତେଣୁ ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଆପଣଙ୍କୁ ଏତିକି ଛୋଟିଆ ରିକ୍ୱେଷ୍ଟ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ମୁଁ ଆଜି ଆପଣଙ୍କୁ ଏପରି ଟ୍ରିକ୍ କହିବି ଯେ ଆପଣଙ୍କର ଫୋନ୍କୁ ଆପଣ ଦୁଇ ପ୍ରକାର ବା ଦୁଇଟି ଫୋନ୍ ଭଳି ୟୁଜ୍ କରିପାରିବେ। ନା ସେଇଟା କିପରି ସମ୍ଭବ ହେବ? ନା ଯଦି ଆପଣ ଗୋଟିଏ ଫୋନ୍ ୟୁଜ୍ କରୁଛନ୍ତି ଆଉ ସେଥିରେ କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଚାହୁଁଛନ୍ତି ସେ ଆପ୍ଲିକେସନ୍ଟା ଆଉ କେହି ନ ଦେଖନ୍ତୁ, ବା ଯେତେବେଳେ ଆପଣ ଅନ୍ୟମାନଙ୍କୁ ଦେଉଛନ୍ତି ଫୋନ୍ ସେତେବେଳେ ସେମାନେ ସେ ଆପ୍ଲିକେସନ୍ ଗୁଡ଼ିକୁ ନ ଦେଖନ୍ତୁ ବା ସେଗୁଡ଼ାକୁ ନ ଚଲାନ୍ତୁ, ତ ଆପଣ ଏଇ ଟ୍ରିକ୍ ଦ୍ୱାରା ଆପ୍ଲାଏ କରିପାରିବେ। ଯାହାଫଳରେ କ'ଣ, ଆପଣଙ୍କ ପାଖରେ ଯେତେବେଳେ ରହିବ ଫୋନ୍ଟି ସିଏ ଗୋଟିଏ ଫୋନ୍ରେ ରହିବ, ଅନ୍ୟମାନଙ୍କ ପାଖକୁ ଫୋନ୍ ଗଲା ପରେ ସେ ଆଉ ଗୋଟେ ଫୋନ୍ ହେଇଯିବ, ବା ଆପଣଙ୍କ ଫୋନ୍ ଦୁଇ ପ୍ରକାର କାମ କରିବ, ଦୁଇଟି ଫୋନ୍ ହେଇଯିବ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା, ଏ ପ୍ଲେ ଷ୍ଟୋରକୁ ଯାଇ ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ନାଁ ସର୍ଚ୍ଚ କରିବାର ଅଛି, ସେୟାର ଫୋନ୍। ସେୟାର ଫୋନ୍ ନାମକ ଗୋଟିଏ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ବାଲା ଗୋଟିଏ ଆପ୍ଲିକେସନ୍ ଶୋ ହେବ। ଆକୁ ଆପଣ ଅଲରେଡ଼ି ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଯେହେତୁ ଅଲରେଡ଼ି ଇନଷ୍ଟଲ୍ କରିଛି, ଆକୁ ଓପନ୍ କରିଦେଲି। ଓପନ୍ କରିଦେଲା ପରେ ଆପଣ ଯେଉଁ ଚାହୁଁଛନ୍ତି, ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ସାଙ୍ଗ ନେଉଥିବା ବା ଯେଉଁମାନେ ଆପଣଙ୍କ ଫୋନ୍ ନେଉଛନ୍ତି, ସେ ଆପ୍ଲିକେସନ୍ ଗୁଡ଼ିକୁ ଦେଖନ୍ତୁ। ସେଇଥିରେ କ'ଣ କରନ୍ତୁ ନା, ଆପଣ ଟିକ୍ ଚିହ୍ନ ଲଗେଇ ଦିଅନ୍ତୁ। ମନେକର ମୁଁ ଏଠି ଇଂଲିଶର ଡିକ୍ସନାରୀ ଟିକ୍ ଚିହ୍ନ ଲଗେଇଛି, କ୍ରୋମ୍ରେ ଲଗେଇଛି, କଣ୍ଟାକ୍ଟରେ ଲଗେଇଛି। ମୁଁ ଚାହୁଁଛି ମୋର ସାଙ୍ଗ ଯିଏ ନେଉଛି ବା ଯିଏ ନେବ ସିଏ ଏତିକି ଦେଖୁ। ମନେକର ମୁଁ ଏଠି ଗୋଟେ ଲଗେଇ ଦେଉଛି, ଡିଓ ଉପରେ ଲଗେଇ ଦେଉଛି। ଡିଓ ଉପରେ ଯଦି ମୁଁ ଚାହୁଁଛି ମୋ ସାଙ୍ଗ ଏତିକି ଜିନିଷ ଦେଖୁ, ତାହେଲେ ଯେତେବେଳେ ମୁଁ ତାକୁ ଫୋନ୍ ଦେବି ସେ କେବଳ ସେତିକି ଜିନିଷ ଦେଖିପାରିବ। କିପରି ଭାବରେ ନା, ଆପଣ ଏଠି ଏବେ ଲକ୍ ଅପସନ୍କୁ ପଳାନ୍ତୁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଥିଲେ ଆପଣ ଏଟାକୁ ୟୁଜ୍ କରିପାରିବେ, ବା ଅନ୍ୟ ଲକ୍ ଥିଲେ ଅନ୍ୟ ଲକ୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିଦିଏ, ଏଇ ଆପ୍ଲିକେସନଟା କେବଳ ଆପ୍ଲିକେବୁଲ୍ ଆଣ୍ଡ୍ରଏଡ୍ ଭର୍ସନ୍ 5.0 ଉପରେ, ତା ତଳକୁ ଥିବା ଆଣ୍ଡ୍ରଏଡ୍ ଭର୍ସନରେ ହେଇପାରିବ ନାହିଁ। ତେଣୁ ଆପଣ କ'ଣ କରନ୍ତୁ ନା, ଏଠି ପଳେଇ ଆସନ୍ତୁ। ପଳେଇ ଆସିଲା ପରେ ଏଠି ଲକ୍ ଆପଣ ଅପସନ୍ କ୍ଲିକ୍ କରିଦେଲା ପରେ ଏଇ ଯୋଉ ଅପସନ୍ ଦିଟା ବୁକ୍ ଭଳିଆ, ଦିଟା ପେଜ୍ ଭଳିଆ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ କ'ଣ ନା, ଏଠି ଅପସନ୍ ଦେଖେଇବ ଯେ କ'ଣ ନା, your phone is you can share your phone now, ତମେ ତମ ଫୋନ୍ଟିକୁ ସେୟାର କରିପାରିବେ। ଆପଣ ଦେଖନ୍ତୁ, ଆପଣ ମୁଁ ଯେଉଁ ଯେଉଁ ଆପ୍ଲିକେସନଟାକୁ ସେୟାର କରିଥିଲି ବା ସିଲେକ୍ଟ କରିଥିଲି, ସେଇ ଆପ୍ଲିକେସନ ଗୁଡ଼ିକ ଶୋ କରୁଛି। ଏହା ବ୍ୟତୀତ ମୁଁ ଯେତେ ଯାହା କଲେ ବି ଆଉ କୌଣସି ଆଡ଼କୁ ଆଡ଼କୁ କଲା ବେଳକୁ କୌଣସି ଆପ୍ଲିକେସନ ଶୋ କରୁ ନାହିଁ। ତେଣୁ ଏଇଭଳି ଭାବରେ ଆପଣ ଆପଣଙ୍କର ଏଇ ଜିନିଷଟିକୁ କରିପାରିବେ। ଯଦି ଚାହୁଁଛନ୍ତି ଏଟାକୁ ଆପଣ ବନ୍ଦ କରିବାକୁ, କିପରି ଭାବରେ କରିବେ ନା, ଆପଣ କ'ଣ କରନ୍ତୁ ନା, ଏପଟ ସାଇଡ୍ ଟିକେ ଜୋରରେ ପ୍ରେସ୍ କରି ସ୍ୱାଇପ୍ କରିଦିଅନ୍ତୁ। ସ୍ୱାଇପ୍ କଲା ପରେ ଏଠି ଗୋଟେ ଷ୍ଟପ୍ ସେୟାରିଂ ଅପସନ୍ ଅଛି, ଷ୍ଟପ୍ ସେୟାରିଂ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବ ଫିଙ୍ଗର ପ୍ରିଣ୍ଟ, ଆପଣ ଭେରିଫାଏ, ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଥିଲେ ତାକୁ ଭେରିଫାଏ କରିଦିଅନ୍ତୁ। କରିଦେଲା ପରେ ଆପଣ ଏଠି ଲକ୍ ସିଷ୍ଟମକୁ ପଳେଇ ଅନଲକ୍ କରିଦିଅନ୍ତୁ ବା ଜେନେରାଲ କରିଦିଅନ୍ତୁ, ପୁଣି ଫିଙ୍ଗର ପ୍ରିଣ୍ଟ ଦେଇଦିଅନ୍ତୁ। ଆପଣଙ୍କର ଏବେ ହେଇଗଲା। ଆପଣ ଏବେ ଏକ୍ଜିଟ୍ କରି ଯେତେବେଳେ ଦେଖିବେ, ଦେଖନ୍ତୁ ଆପଣଙ୍କ ପୁଣି ଫୋନ୍ ନର୍ମାଲ ହେଇଯାଇଛି। ଏଇଭଳି ଭାବରେ ଆପଣ ଆପଣ ଫୋନ୍କୁ, ଗୋଟିଏ ଫୋନ୍କୁ ଦି ଭାବରେ ୟୁଜ୍ କରିପାରିବେ, ବା ଆପଣ ଦେଉଥିବା ଫୋନ୍କୁର ଚାହୁଁଥିବା ଯେଉଁ ଆପ୍ଲିକେସନ ଗୁଡ଼ିକ ଅପୋନେଣ୍ଟ ବାଲା ବା ଯିଏ ଆପଣଙ୍କ ଫୋନ୍ ୟୁଜ୍ କରୁଛି ସେ ଦେଖିପାରିବ। ତେଣୁ ଆଜିର ଭିଡ଼ିଓ ଥିଲା ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି ବନ୍ଧୁମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଆପଣଙ୍କ ଦିନ ଶୁଭ ହେଉ।